ଆପଣମାନେ ଝଲକରା ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ୱେଲକମ୍ କରୁଛି ମୁଁ ଐଶ୍ୱରୀ। ଆଜିର ଏପିସୋଡରେ ଆମେ ଦେଖିବା ବି ଟାଉନ ହାଇଲାଇଟ୍, ଷ୍ଟାର ୱାର୍ସ, ବଲିଉଡ୍ ଗସିପ୍ ଆଣ୍ଡ ଅପଡେଟ୍ସ ବାବଦରେ। ତେବେ ବିଲକୁଲ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ଆଜିର ଏପିସୋଡରେ ଆମେ ଦେଖିବା ବଲିଉଡ୍ର ଖିଲାଡ଼ି ବୟ ଅକ୍ଷୟ କୁମାର ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ପାରିଶ୍ରମିକ ନେଉଛନ୍ତି, କେଉଁ ହିରୋଙ୍କ ସହିତ କାମ କରିବା ଲାଗି ଶ୍ରଦ୍ଧା କପୁର ଅଛନ୍ତି ଏକ୍ସାଇଟେଡ଼, ଏଥର ଭ୍ୟାଲେଣ୍ଟାଇନ୍ସ ଡେ କାହା ସହିତ ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ସୈଫ୍ ତନାୟା ସାରା ଅଲି ଖାନ୍, ଏବଂ କେଉଁ କାରଣ ଲାଗି ହୃତିକ ରୋଶନ ନିଜକୁ ରୁମ୍ରେ ବନ୍ଦ କରିକି ରଖୁଥିଲେ। ତେବେ କ୍ରିତି ଶନନ କେଉଁ କାରଣ ଲାଗି ନିଜର ଓଜନକୁ 15 କେଜି ବଢ଼ାଇବାରେ ଲାଗିଛନ୍ତି, ଆଉ ଶେଷରେ ଦେଖିବା କ'ଣ ଅକ୍ଷୟ କୁମାର ଦେଖାଯିବେ ଭୁଲ ଭୁଲାୟା 2ରେ। ବଲିଉଡ୍ ଖିଲାଡ଼ି ବୟ ଅକ୍ଷୟ କୁମାରଙ୍କ ପାରିଶ୍ରମିକର ମୂଲ୍ୟ ଏବେ ବଢ଼ିବାରେ ଲାଗିଛି। ସେ ତାଙ୍କର ଅପକମିଂ ଫିଲ୍ମ ପାଇଁ  120 କୋଟି ଟଙ୍କା ନେବେ ବୋଲି ଶୁଣିବାକୁ ମିଳୁଛି। 2019 ଅକ୍ଷୟ ହାଇଏଷ୍ଟ ପେଡ୍ ଆର୍ଟିଷ୍ଟ ଭାବେ ଆଗରେ ଥିବାବେଳେ 2020 ବି ସେ ଆଗରେ ରହିବେ ବୋଲି କୁହାଯାଉଛି। ସୂଚନା ଅନୁସାରେ ଆନନ୍ଦ ଏଲ୍ ରୟଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମରେ କାମ କରିପାରନ୍ତି ଅକ୍ଷୟ କୁମାର, ଆଉ ଏଥିପାଇଁ ସେ କୁଆଡ଼େ 120 କୋଟି ଟଙ୍କା ପାରିଶ୍ରମିକ ନେଉଛନ୍ତି। ଲଗାତାର ହିଟ୍ ଫିଲ୍ମ ଭେଟି ଦେଉଥିବା ଏହି ନାୟକଙ୍କର ପାରିଶ୍ରମିକ ମଧ୍ୟ ଲଗାତାର ବଢ଼ି ଚାଲିଛି ବୋଲି ବି ଟାଉନ୍ରେ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଫିଲ୍ମର ନାଁ ଜଣାପଡ଼ିନଥିବା ବେଳେ ଏଥିରେ ଅକ୍ଷୟଙ୍କ ସହିତ ସାରା ଅଲି ଖାନ୍ ଓ ଧନୁଷ ନଜର ଆସିପାରନ୍ତି ବୋଲି ଶୁଣାଯାଉଛି। ଖୁବ୍ ଶୀଘ୍ର ଏହାର ଟାଇଟଲ୍ ଘୋଷଣା କରାଯିବା ସହ ଏହା ଚଳିତ ବର୍ଷ ମଧ୍ୟଭାଗରେ ରିଲିଜ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ବଲିଉଡ୍ ବ୍ୟୁଟି ଶ୍ରଦ୍ଧା କପୁର ଏବେ ତାଙ୍କ ଅପକମିଂ ଫିଲ୍ମ ଷ୍ଟ୍ରିଟ୍ ଡ୍ୟାନ୍ସର 3D ପ୍ରମୋସନ୍ ପାଇଁ ବ୍ୟସ୍ତ ଅଛନ୍ତି। ଏବେ କିନ୍ତୁ ସେ ରଣବୀର କପୁରଙ୍କ ସହ ଅଭିନୟ କରିବାକୁ ନେଇ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ସେପଟେ ପ୍ୟାର୍ କା ପଞ୍ଚନାମା ଭଳି ହିଟ୍ ଫିଲ୍ମ ଭେଟି ଦେଇଥିବା ଲଭ୍ ରଞ୍ଜନଙ୍କ ଦ୍ୱାରା ନିର୍ମାଣ ହେବାକୁ ଥିବା ଆଗାମୀ ଫିଲ୍ମରେ ରଣବୀରଙ୍କ ସହ ଶ୍ରଦ୍ଧା ଅଭିନୟ କରିବେ ବୋଲି ଜଣାପଡ଼ିଛି। ପ୍ରଥମ ଥର ଲାଗି ରଣବୀରଙ୍କ ସହ ଅଭିନୟ କରିବାକୁ ଯାଉଥିବାରୁ ଶ୍ରଦ୍ଧା ବେଶ୍ ଏକ୍ସାଇଟେଡ୍ ଥିବା କହିଛନ୍ତି। ଏହାସହ ରଣବୀର ବର୍ତ୍ତମାନ ଜେନେରେସନ୍ ଭଲ ଅଭିନେତାଙ୍କ ମଧ୍ୟରେ ଜଣେ ବୋଲି ସେ କହିଛନ୍ତି। ଏହା ରଣବୀରଙ୍କ ସହ ତାଙ୍କର ପ୍ରଥମ ଫିଲ୍ମ ହୋଇଥିବାରୁ ନିଶ୍ଚୟ ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ସେ ଆଶା ରଖିଛନ୍ତି। ଏବେ ଇମ୍ତିଆଜ ଅଲିଙ୍କ ଫିଲ୍ମ ଲଭ୍ ଆଜକଲ୍କୁ ନେଇ ବଲିଉଡ଼ରେ ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଛି। ଟ୍ରେଲର ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ଫିଲ୍ମଟି 14 ଫେବୃଆରୀ ଭ୍ୟାଲେଣ୍ଟାଇନ୍ସ ଡେରେ ରିଲିଜ୍ ହେବ। ଏହି ଦିନ ସାରା ଦୁନିଆ ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଥିବା ବେଳେ ରିଲ୍ ଲାଇଫ୍ରେ କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନ୍ ମଧ୍ୟ ଏହାକୁ ପାଳିବେ। ପ୍ରେମ ଦିବସର ଉପହାର ସେମାନଙ୍କ ପ୍ରଶଂସକଙ୍କୁ ନିଜର ଅଭିନୟ ମାଧ୍ୟମରେ ପ୍ରଦାନ କରିବେ। ଇମ୍ତିଆଜଙ୍କ ଫିଲ୍ମରେ ଉଭୟ କାର୍ତ୍ତିକ ଏବଂ ସାରା ପ୍ରଥମ ଥର ପାଇଁ ଅଭିନୟ କରୁଛନ୍ତି। କାର୍ତ୍ତିକ ସାରାଙ୍କ ସମ୍ପର୍କ ନେଇ ବଲିଉଡ଼ରେ ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେବେ କାର୍ତ୍ତିକ କହିଛନ୍ତି ଯେ ସେ ସାରାଙ୍କ ସହିତ ଏହି ଫିଲ୍ମ 13 ଫେବୃଆରୀ କିମ୍ବା 14 ତାରିଖରେ ଏକାଠି ଦେଖିବେ ବୋଲି ଯୋଜନା କରିଛନ୍ତି। ହୃତିକ ରୋଶନଙ୍କ ଫିଲ୍ମ କହୋନା ପ୍ୟାର ହେକୁ ଏହା ଭିତରେ 20 ବର୍ଷ ପୂରିଯାଇଛି। ଏବେ ବି ଏହି ଫିଲ୍ମର ଗୀତ ଆଉ କାହାଣୀ ଦର୍ଶକଙ୍କୁ ପସନ୍ଦ ଆସୁଛି। ଫିଲ୍ମଟି 2000 ଜାନୁଆରୀ 14 ତାରିଖରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମକୁ ନେଇ ହୃତିକଙ୍କ ବାବଦରେ ଏକ କଥା ଏବେ ସାମ୍ନାକୁ ଆସିଛି, ଯାହାର ଖୁଲାସା ତାଙ୍କ ବାପା ତଥା ନିର୍ଦ୍ଦେଶକ ରାକେଶ ରୋଶନ କରିଛନ୍ତି। ଏକ ସାକ୍ଷାତକାରରେ ସେ କହିଥିଲେ କହୋନା ପ୍ୟାର ରିଲିଜ୍ ହେବା ପରେ ହୃତିକଙ୍କୁ ରାତାରାତି ଷ୍ଟାର୍ଡମ୍ ମିଳିଯାଇଥିଲା, ଆଉ ଏହି ଷ୍ଟାର୍ଡମ୍କୁ ନେଇ ସେ ଭୟଭୀତ ହୋଇଯାଇଥିଲେ, ଏପରିକି ନିଜକୁ ରୁମ୍ ଭିତରେ ଲକ୍ କରି କାନ୍ଦୁଥିଲେ। ରାକେଶ ଆହୁରି କହିଥିଲେ ହୃତିକଙ୍କୁ ଅଚାନକ ଏତେ ସଫଳତା ମିଳିବା ପରେ ସେ ଏହାକୁ ନେଇ ଚିନ୍ତାରେ ରହୁଥିଲେ ଓ କହିଥିଲେ କି ଏହାକୁ ସେ ସମ୍ଭାଳି ପାରିବେ ନାହିଁ, ନିଜ କାମ ଠିକ୍ସେ କରିପାରିବେ ନାହିଁ, ସମସ୍ତେ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ସେ କିଛି ନୂଆ କାମ ଶିଖିପାରୁନାହାନ୍ତି। ଏହା ଶୁଣିବା ପରେ ସେ ତାଙ୍କୁ ବୁଝାଇଥିଲେ ଏବଂ ଏସବୁକୁ ଆଶୀର୍ବାଦ ଭାବେ ଗ୍ରହଣ କରିବାକୁ କହିଥିଲେ। ସେପଟେ ଏ ନେଇ ହୃତିକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବଲିଉଡ୍ ନାୟିକା କରୀନା କପୁର ଖାନ୍ଙ୍କ 0 ସାଇଜ୍ ଫିଗର ପରେ ଏହା ଯେମିତି ବଲିଉଡ଼ରେ ଏକ ପ୍ରକାର ଟ୍ରେଣ୍ଡ କରିବାରେ ଲାଗିଛି। ଫିଟନେସ୍କୁ ନେଇ ଏବେ ବଲିଉଡ୍ ନାୟିକାମାନେ ବେଶ୍ ସଜାଗ। ସେମିତି ଜଣେ ନାୟିକା ହେଉଛନ୍ତି କ୍ରିତି ଶନନ। ସବୁବେଳେ ସେ ଫିଟ୍ ବଡି ସହ ନଜର ଆସିଥାନ୍ତି। ଏବେ କିନ୍ତୁ ଏହି ନାୟିକା ନିଜର ଓଜନ ବଢ଼ାଇବାକୁ ଯାଉଥିବା ଶୁଣିବାକୁ ମିଳୁଛି, ତାହା ପୁଣି 1 କି 2 ନୁହଁ। କ୍ରିତି ନିଜ ଶରୀରର ଓଜନ ପାଖାପାଖି 15 କିଲୋ ବଢ଼ାଇବାକୁ ଯାଉଛନ୍ତି। ତାଙ୍କ ଅପକମିଂ ଫିଲ୍ମ ମିମି ପାଇଁ ଏମିତି କରିବାକୁ ଯାଉଥିବା ଏକ ସାକ୍ଷାତକାରରେ କହିଛନ୍ତି। ଏହା ଏକ ସରୋଗେସି କାହାଣୀ ଉପରେ ଆଧାରିତ। ମିଠା, ଆଳୁ, ଘିଅ ଜାତୀୟ ଖାଦ୍ୟଠାରୁ ଦୂରେଇ ରହୁଥିବା କ୍ରିତି କିନ୍ତୁ ଏବେ ଏହିସବୁ ଖାଦ୍ୟ ଖାଉଥିବା କୁହନ୍ତି। ଏମିତିକି ଭୋକ ନ ଲାଗିଲେ ମଧ୍ୟ ସେ ଖାଉଥିବା ନଜର ଆସୁଛନ୍ତି, କାରଣ ଏହି ଫିଲ୍ମ ପାଇଁ ତାଙ୍କ ହାତରେ କମ୍ ସମୟ ଥିବାରୁ ସେ 15 କିଲୋ ଓଜନ ବୃଦ୍ଧି କରିବାକୁ ବେଶ୍ ଉତ୍ସାହିତ ଥିବା ପ୍ରକାଶ କରିଛନ୍ତି।
ବଲିଉଡ ନିର୍ଦ୍ଦେଶକ ଅନିସ ବାଜମିଙ୍କ ଫିଲ୍ମ ଭୁଲ ଭୁଲେୟାର ସିକ୍ୱେଲ ନିର୍ମାଣ ହେବାକୁ ଯାଉଛି। ଏହାର ପ୍ରଥମ ଭାଗ ମୁମ୍ବାଇରେ ସୁଟିଂ ଆରମ୍ଭ କରାଯାଇଥିବା କହିଛନ୍ତି ନିର୍ଦ୍ଦେଶକ। ହେଲେ ପ୍ରଥମ ଫିଲ୍ମ ଠାରୁ ଏହାର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ ବୋଲି ସେ କହିଛନ୍ତି। ଏହାର ଦ୍ୱିତୀୟ ଭାଗ ଜୟପୁରରେ କରାଯିବାକୁ ଯୋଜନା ରହିଥିବା ବେଳେ ଅଧିକାଂଶ ଭାଗ ରାଜସ୍ଥାନରେ ସୁଟିଂ କରାଯିବ। ଯଦିଓ ଏହା ଭୁଲ ଭୁଲେୟାର ସିକ୍ୱେଲ କିନ୍ତୁ କାହାଣୀ ସମ୍ପୂର୍ଣ୍ଣ ନୂଆ ବୋଲି ସେ କହିଛନ୍ତି। ଏଥିରେ ଅକ୍ଷୟଙ୍କୁ ଅତିଥି କଳାକାର ଭାବେ ନେବା କଥା ଉଠିଥିଲା। ହେଲେ ଏମିତି କଲେ ଅକ୍ଷୟଙ୍କୁ ଆମେ ଠିକ୍ ସମ୍ମାନ ଦେଇପାରିବୁ ନାହିଁ, କାରଣ ସେ ଜଣେ ବଡ଼ ତଥା ବ୍ୟସ୍ତ କଳାକାର। ତେଣୁ ଏଥର ଅକ୍ଷୟଙ୍କ ବିନା ଆମେ ଏହି ସିକ୍ୱେଲ ଫିଲ୍ମ ନିର୍ମାଣ କରିବାକୁ ଯାଉଛୁ ବୋଲି ଅନିସ କହିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହୋଇଯାଇଛି ସୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡ଼ରେ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ। ଆଣ୍ଡ ୟେସ୍, ଇଫ୍ ୟୁ ଲାଇକ୍ ଦିସ୍ ଭିଡ଼ିଓ ପ୍ରେସ୍ ଦ ଲାଇକ୍ ବଟନ୍, ଡୁ ସବସ୍କ୍ରାଇବ୍ ଟୁ ଧରିତ୍ରୀ ଲାଇଫ୍।